ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆପଣମାନେ ଜାଣିଥାନ୍ତୁ, ଶ୍ରମିକ ଛଟେଇ ଓଡ଼ିଶା ପ୍ରଦେଶର ବଢ଼ି ବଢ଼ି ଚାଲିଛି। ବେଆଇନ ଭାବରେ ଶ୍ରମିକ ଛଟେଇ, ଶ୍ରମିକ ଶୋଷଣ, ଅନ୍ୟ ରାଜ୍ୟରୁ ଆଣିକି ଶ୍ରମିକମାନଙ୍କୁ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ରାଜ୍ୟରେ କାମ କରୁଥିବ, ଓଡ଼ିଶା ରାଜ୍ୟରେ ଥିବା ଶ୍ରମିକମାନଙ୍କୁ କାମ ମିଳୁନାହିଁ। ବିଭିନ୍ନ କଳକାରଖାନାରେ ଷ୍ଟାଚୁଟାରୀ ପ୍ରୋଭିଜନକୁ କମ୍ପ୍ଲାଏ କରୁନି ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା କି ଯେଉଁ କମ୍ପାନୀ ବନ୍ଦ ହେଉଛି, ଶ୍ରମିକମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ତାକୁ ବି ମଧ୍ୟ ଏମାନେ କମ୍ପାନୀ କର୍ତ୍ତୃପକ୍ଷ ପ୍ରଦାନ କରୁନାହାନ୍ତି। ଆମେ ବାରମ୍ବାର ଶ୍ରମ କମିଶନର, ଶ୍ରମ ସଚିବ, ଶ୍ରମ ମନ୍ତ୍ରୀ ଏବଂ ତଳ ସ୍ତରରେ ଯେଉଁମାନେ ଡିଏଲ୍ଓ, ଡିଏଲ୍ସି ଏବଂ ଜଏଣ୍ଟ ଲେବର କମିଶନରଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଲିଖିତ ଆମେ ଜଣେଇଛୁ। ସେ ସମ୍ବନ୍ଧରେ ବାରମ୍ବାର କହିଲା ସତ୍ତ୍ୱେ ବି ସୁଦ୍ଧା କୌଣସି ତାର ସୁଫଳ ମିଳିପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଭିନ୍ନ କଳକାରଖାନାରେ, ଯେମିତି ଏସ୍ଏଲ୍ ମାଇନିଂରେ ଶ୍ରମିକ ଛଟେଇ ବଢ଼ିଯାଇଛି। ଏମ୍ଏସ୍ପି ସ୍ପଞ୍ଜରେ ଆଜ୍ଞା ବେଆଇନ ଭାବରେ ସାଧାରଣ ସମ୍ପାଦକଙ୍କୁ ଚାକିରିରୁ ବାହାର କରିଛନ୍ତି। ମାହେଶ୍ୱରୀ ଇସ୍ପାତ, ବିକେ ଷ୍ଟିଲ୍ରେ ବି ମଧ୍ୟ ଶ୍ରମିକ ଦୀର୍ଘ ବର୍ଷ ଧରି କାମ କରୁଥିଲା ପରେ ବି ସେମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ମିଳୁନାହିଁ। ଆମେ ବାରମ୍ବାର ଲେଖିକି ଜଣାଉଛୁ, ସରକାର ସହିତ ସମ୍ବାଦ ବି ମଧ୍ୟ କରୁଛୁ। ସରକାର ସଂଗଠନ ମଧ୍ୟରେ ଆମେ ଚେଷ୍ଟା କରୁଥିଲୁ କି ବାର୍ତ୍ତାଳାପ ମାଧ୍ୟମରେ ସମସ୍ୟାର ସମାଧାନ ହେବ, କିନ୍ତୁ ଏବେକାର ଯିଏ ଶ୍ରମ କମିଶନର ଅଛନ୍ତି, ଆଡ଼ିସନାଲ କମିଶନର ଅଛନ୍ତି, ସେ କଥାକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ତା'ର ପ୍ରତିବାଦରେ ଶ୍ରମିକ, ଗରିବ, ଖଟିଖିଆ, ମେହନତି ମଜଦୁର ଯେଉଁ ଜିଲ୍ଲାର ଶୋଷଣ ହେଉଛନ୍ତି, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରୁ ଶହ ଶହ ସଂଖ୍ୟାରେ ଶ୍ରମିକ ଭାଇ ଭଉଣୀମାନେ ଆସିକି ଶ୍ରମ କମିଶନର ଅଫିସ ଆଗରେ ଦିବାରାତ୍ର ଧାରଣାରେ ବସି ରହିବେ। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କୌଣସି ଶ୍ରମିକର ଯଦି ଅସୁବିଧା କିଛି ସୃଷ୍ଟି ହୁଏ, ସେଥିପ୍ରତି ଆମର ଶ୍ରମ ବିଭାଗ, ଶ୍ରମ କମିଶନର ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। କେତେ ତାରିଖ ସାର୍? ଆସନ୍ତା 6 ଅଗଷ୍ଟ ଦିନ 10ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏହି ଧାରଣାରେ ବସି ରହିବୁ।